ଛତିଶଗଡ଼ରେ ଭୟଙ୍କର ବିସ୍ଫୋରଣ କରିଛନ୍ତି ନକ୍ସଲ, ଯେଉଁଥିରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ମଧ୍ୟ ପ୍ରାଣ ହରାଇଥିବା କୁହାଯାଉଛି। ତେବେ ଛତିଶଗଡ଼ର ବିଜାପୁରରେ ଘଟିଛି ଏପରି ଭୟଙ୍କର ବିସ୍ଫୋରଣ। ଅପରେସନରୁ ଫେରୁଥିବା ସୁରକ୍ଷାକର୍ମୀଙ୍କ ସ୍କର୍ପିଓକୁ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଥିଲେ, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗାଡ଼ିଟି ଭାଙ୍ଗି ଧୂଳିସାତ ହୋଇଥିବା ବେଳେ 8 ଜଣ ଯବାନ ଶହୀଦ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଡିଆର୍ଜି ଯବାନମାନେ ଗୋଟିଏ ସ୍ୱତନ୍ତ୍ର ଅପରେସନରେ ଯାଇଥିଲେ। ଦାନ୍ତେୱାଡ଼ା, ନାରାୟଣପୁର ଏବଂ ବିଜାପୁରରେ ଅପରେସନ ସାରି ସେମାନେ କ୍ୟାମ୍ପକୁ ଫେରୁଥିବା ସମୟରେ କୁଟ୍ରୁ ପୋଲିସ ଷ୍ଟେସନ ଅଧୀନରେ ଥିବା ଆମ୍ବେଲି ଗାଁ ନିକଟରେ ଏପରି ଅଘଟଣ ଘଟିଛି, ଯାହାକି ମାଓବାଦୀମାନେ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି ଭୟଙ୍କର ଆଇଇଡି ବିସ୍ଫୋରଣ କରିଛନ୍ତି। ଫଳରେ ଗାଡ଼ିରେ ଥିବା ସମସ୍ତ 8 ଜଣ ଯବାନ ଏବଂ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି।